ଶୁଭ ସନ୍ଧ୍ୟା ପିଲାମାନେ। ପୂର୍ବ କ୍ଲାସ୍ରେ ମୁଁ ପଦାର୍ଥର ଅବସ୍ଥା ବିଷୟରେ ପଢ଼େଇଥିଲି। ଆଜି ସେଇ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ବିଷୟରେ ପଢ଼େଇବି। ବ୍ଲାକବୋର୍ଡ଼ ତୁମର ଭଲ କରି ଦେଖାଯାଉନି, ତେଣୁ ମୁଁ ପଢ଼େଇ ଦେଉଛି, ବୁଝେଇ ଦେଉଛି। ତୁମେ ଘରେ ଯେଉଁ ବହି, ଗଭର୍ଣ୍ଣମେଣ୍ଟରୁ ଯେଉଁ ବହି ମିଳିଛି, ସେ ବହିରୁ ଦେଖିକି ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିବ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, କଲ୍ କରିବ, ମୁଁ ବୁଝେଇବି। ହେଲା? ସମୟ ନଷ୍ଟ ନ କରି ପଢ଼ାପଢ଼ି କର ପିଲାମାନେ। ହଉ, ହେଲା। ଆଜି ଆମର ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ବିଷୟରେ ପଢ଼ିବା। ଯେଉଁ ପ୍ରକ୍ରିୟାରେ ତୁମର କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ତୁମର ତରଳ ପଦାର୍ଥରେ ପରିଣତ ହେଉଛି, ତାହାକୁ ତୁମର ଗଳନ ବୋଲି କୁହାଯାଏ ବା ମେଲ୍ଟ। ମେଲ୍ଟ ମାନେ ତରଳିଯିବା, ନୁହେଁ କି? ଗୋଟେ କଠିନ ପଦାର୍ଥକୁ ତୁମର ତାପମାତ୍ରା ପ୍ରୟୋଗ କରିବ, ସିଏ ତୁମର ତରଳ ଅବସ୍ଥାକୁ ଆସିବ। ମନେ କରାଯାଉ ତୁମର ବରଫ। ବରଫ ହେଲା ଗୋଟେ କଠିନ ପଦାର୍ଥ। ତାକୁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ପ୍ରୟୋଗ କଲେ ସେଇଟା ତରଳ ପଦାର୍ଥରେ ପରିଣତ ହେବ? 0 ଡିଗ୍ରୀ ସେଲସିୟସ୍। ହେଲା? ୱିଦାଉଟ୍ ବରଫ, ତୁମର ଯେକୌଣସି କଠିନ ପଦାର୍ଥ ନିଅ, ବରଫ ଖାଲି ମୁଁ କହୁନି, ଯେକୌଣସି ତାର ନିର୍ଦ୍ଦିଷ୍ଟ ତାପମାତ୍ରା ଅଛି। ଯେକୌଣସି ଗୋଟେ କଠିନ ପଦାର୍ଥ, ତାକୁ ନେଇକି ତୁମର ତରଳୀକରଣ କରିବ, ନାଇଁ କି? ସେଇଟାକୁ ତୁମର କ'ଣ କୁହାଯାଏ? ସେଇ ପ୍ରକ୍ରିୟାଟାକୁ ଗଳନ ବୋଲି କୁହାଯାଏ। ଯେଉଁ ତାପମାତ୍ରାରେ ସେଇଟା ହୁଏ, ସେଇଟାକୁ ଗଳନାଙ୍କ ବୋଲି କୁହାଯାଏ। ବୁଝିଲ ତ? ତାପରେ ଶୁଣ, ତରଳ ଯେଉଁ ପ୍ରକ୍ରିୟାରେ ତୁମର ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ତୁମର ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ତାହାକୁ ତୁମର ସ୍ଫୁଟନ ବୋଲି କୁହାଯାଏ। ଯେଉଁ ମାନେ ତାପମାତ୍ରାରେ ଏହି ସ୍ଫୁଟନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ତୁମର ସ୍ଫୁଟନାଙ୍କ ବୋଲି କୁହାଯାଏ। ସ୍ଫୁଟନ ମାନେ ଫୁଟିବା, ନାଇଁ କି? ଫୁଟିଲେ ସେଇଟା ବାଷ୍ପ ହେବ। ତୁମର ମନେ କରାଯାଉ ଭାତ ବସଉଛ। ଭାତ ବସିଲେ କ'ଣ ହେଉଛି ନା, ତୁମର ପାଣିଟା ଆଗେ ବସଉଛ। ପାଣିଟା କେତେ ଡିଗ୍ରୀ ସେଲସିୟସରେ ଫୁଟିଲା ବେଳକୁ ସେ ଜଳୀୟ ବାଷ୍ପରେ ପରିଣତ ହେଉଛି, ନୁହେଁ କି? ସେଇଠି ତୁମର ଜଳର ସ୍ଫୁଟନାଙ୍କ ହେଲା ତୁମର 100 ଡିଗ୍ରୀ ବା 100 ଡିଗ୍ରୀ ସେଲସିୟସ। ହେଲା? ତାପରେ ହେଲା ତୁମର, ଶୁଣ, ଆଉ କିଛି ପଦାର୍ଥ ଅଛି, ତୁମର କଠିନରୁ ଡାଇରେକ୍ଟ ସେ ଗ୍ୟାସୀୟ ହେବେ, ଆଉ ତରଳ ହେବେନି। ଡାଇରେକ୍ଟ ସେ ଗ୍ୟାସୀୟ ହେବେ। ପୁଣି ସେ ଗ୍ୟାସୀୟକୁ ଥଣ୍ଡା କଲେ ସେଇଟା କ'ଣ ହେବ ନା କଠିନ ହେବ, ଆଉ ତରଳ ବି ହେବନି, ନାଇଁ କି? ସେଇଗୁଡ଼ାକୁ ତୁମର କ'ଣ କହନ୍ତି? ଉଦ୍ବାୟୀ ପଦାର୍ଥ ବୋଲି କହନ୍ତି, ନାଇଁ କି? ସେଇ ପ୍ରକ୍ରିୟାଟାକୁ କ'ଣ କହନ୍ତି ନା, ଯେଉଁ ତାପମାତ୍ରାରେ କଠିନ ପଦାର୍ଥକୁ ତୁମର ଉତ୍ତପ୍ତ କଲେ ତା ଡାଇରେକ୍ଟ କ'ଣ ହେବ ବା ତୁମର ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ, ତାହାକୁ ତୁମର କ'ଣ କୁହାଯାଏ? ସେଇ ପ୍ରକ୍ରିୟାଟାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ, ନୁହେଁ କି? ଆଉ ସେଇ ପଦାର୍ଥ, ଯେଉଁ ପଦାର୍ଥ ତୁମର କଠିନରୁ ଡାଇରେକ୍ଟ ଗ୍ୟାସୀୟ ହେଲା, ତାହାକୁ ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଏ, ନାଇଁ କି? ଉଦାହରଣ ତୁମର କ'ଣ ହେଲା? ମନେ କରାଯାଉ ଗନ୍ଧ କର୍ପୂର। ତାକୁ ତୁମେ ଡାଇରେକ୍ଟ ଗରମ କରିବ, ସେ ଗ୍ୟାସ୍ ହେଇଯିବ, ସିଏ ଆଉ ତୁମର ତରଳ ଅବସ୍ଥାକୁ ଆସିବ ନାହିଁ। ତାପରେ ଆଉ କିଛି ପ୍ରକ୍ରିୟା ଅଛି, ତୁମର ତରଳ ପଦାର୍ଥକୁ ଯେଉଁ ତାପମାତ୍ରାରେ ତମର କ'ଣ ହବ, ଶୀତଳୀକରଣ କଲେ ତାହା ତମର କ'ଣ ହବ? କଠିନରେ ପରିଣତ ହବ। ଜଳକୁ ନେଇକି ତୁମେ ଫ୍ରିଜରେ ରଖିଦବ ବା ସେଠି ଶୀତଳୀକରଣ ଯନ୍ତ୍ର, ଫ୍ରିଜଟା କ'ଣ ହେଲା? ତମର ଗୋଟେ ଶୀତଳୀକରଣ ଯନ୍ତ୍ର। ସେଇ ଫ୍ରିଜରେ ନେଇକି ରଖିଦବ, ସେ କ'ଣ ହବ? ଥଣ୍ଡା ହେଇକି ବରଫରେ ପରିଣତ ହବ, ହଁ ନା ନାଇଁ? ତେଣୁ କ'ଣ ହେଲା ନା, ଯେଉଁ ତାପମାତ୍ରାରେ ତୁମର କ'ଣ ହବ, ତରଳକୁ ତୁମର ଶୀତଳୀକରଣ କରିକି ତୁମର କ'ଣ ହେଉଛି, କଠିନ ପଦାର୍ଥରେ ପରିଣତ କରାହେଉଛି, ତାକୁ ତୁମର ହିମାଙ୍କ ବୋଲି କୁହାଯାଉଛି। ଓକେ, ପଦାର୍ଥରେ ଅବସ୍ଥାରେ ପରିବର୍ତ୍ତନ ବୁଝିଲ? ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, ନୋ ଡାଉଟ୍, ମୋତେ କଲ୍ କରିବ। ହେଲା? ତାପରେ ଆମର ସେଇ ମୌଳିକ ପଦାର୍ଥ ବିଷୟରେ କହିଦେଉଛି। ତାପରେ ଦେଖ, ତାପରେ ଆମେ ପଢ଼େଇବା ମୌଳିକର ପ୍ରତୀକ। ବେଳେବେଳେ ଆମେ କ'ଣ କରୁ, ଗୋଟେ ଲଙ୍ଗ ନେମ୍ ପରିବର୍ତ୍ତେ ଗୋଟେ ସର୍ଟ ନେମ୍ ୟୁଜ୍ କରୁ, ନାଇଁ କି? ମନେ କରାଯାଉ ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ ଲେଖୁଛେ ବିବିଏସ୍ଆର୍, ନାଇଁ କି? ସେମିତି ତମର ମୌଳିକ ମାନଙ୍କର କ'ଣ ତୁମର ମାନେ ଲଙ୍ଗ ନେମ୍କୁ, ମାନେ ଲଙ୍ଗ ନେମ୍ ୟୁଜ୍ ନ କରି ତାର ସର୍ଟ ନେମ୍ ୟୁଜ୍ କରିବାକୁ ବା ତମର ସାଙ୍କେତିକ ରୂପେ ତାକୁ ପ୍ରକାଶ କରିବାକୁ, ତାକୁ କ'ଣ କୁହାଉଛି ନା ପ୍ରତୀକ ବୋଲି କୁହାଉଛି। ମନେକର ଯେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏମିତି ଲେଖିବା, ନାଇଁ କି? HYDROGEN ଲେଖିବା। ଯଦି ଆମେ ତାକୁ କିଛି ନ ଲେଖି ଖାଲି ଏଚ୍ ଲେଖିଦେବା, ଆମେ ବୁଝିବାଟା ଏଇଟା ହେଲା ହାଇଡ୍ରୋଜେନ୍। ତୁମେ ଲେଖିବ ଭୁବନେଶ୍ୱର। ଭୁବନେଶ୍ୱର ନ ଲେଖି ତୁମେ ଯଦି ଖାଲି ବିବିଏସ୍ଆର୍ ଲେଖିଦେବ, ସମସ୍ତେ ଜାଣିବେ ଏଇଟା ଭୁବନେଶ୍ୱର ବୋଲି। ତୁମର ଜେନେରାଲ କଥା ତୁମେ ବୁଝିପାରିବ। ତୁମର ଗୋଟେ ଲଙ୍ଗ ନାମ ଅଛି, ଲକ୍ଷ୍ମୀପ୍ରିୟା ମହାପାତ୍ର। ହେଲା? ତା ନାଁଟା ହେଲା ଲକ୍ଷ୍ମୀପ୍ରିୟା ମହାପାତ୍ର, କିନ୍ତୁ ସର୍ଟରେ ଆମେ କହୁଛେ ଗାୟତ୍ରୀ ଡାକୁଛେ, ଘରେ ନିକ୍ ନେମ୍ ଡାକୁଛନ୍ତି। This is the ହେଲା ନିକ୍ ନେମ୍। ନିକ୍ ନେମ୍, ମୌଳିକ ମାନଙ୍କର ନିକ୍ ନେମ୍, ସାଙ୍କେତିକ ତମର ସେଇ ଯୋଉଟାକୁ ତମର ପ୍ରତୀକ ବୋଲି କୁହାଯାଏ। ହେଲା? ସେମିତି ପ୍ରତୀକ ମୁଁ ତମକୁ 20ଟା କହିବି। 20ଟା ମୋତେ ଘୋଷିକି ଇଏ କରିକି ମୋତେ ଦବ। ଯେଉଁ କ୍ଲାସ୍ ଯେବେ ଓପନ୍ ହେବ, ମୁଁ ସେ 20ଟା ଯାକ ନେବି ନାଇଁ। Hydrogen H, helium H, lithium Li, beryllium B, boron B, carbon C, nitrogen N, oxygen O, fluorine F, neon କ'ଣ ଏନ୍। ଆଜି 10ଟା କହିଲି, ତାପରେ ନେକ୍ସଟ 10ଟା କହିବି। ଆକୁ ତୁମେ ଲେଖିକି ରଖିଥିବ। ବହିରେ ବି ଅଛି ନା? ବହିରେ ଅଛି। ତୁମେ ନୋଟ୍ କରିକି ସେ ଖାତାରେ ଲେଖିକି ତାକୁ ରେଡ଼ି କରି ରଖିଥିବ। ସ୍କୁଲ ଓପନ୍ ହେବ, ମୁଁ ଦେଖିବି। ବୁଝିଲ ନା ନାହିଁ? ତେଣୁ ତମର କ'ଣ ହେଲା? ତେଣୁ ମୌଳିକର ପ୍ରତୀକ କ'ଣ ହେଲା ନା, ତମର ଗୋଟେ ଲଙ୍ଗ ନେମ୍ ପରିବର୍ତ୍ତେ ଗୋଟେ ସର୍ଟ ନେମ୍ ୟୁଜ୍ କରିବା ବା ସଂକେତ ୟୁଜ୍ କରିବାକୁ ତୁମର ପ୍ରତୀକ ବୋଲି କୁହାଯାଏ। ହେଲା? ମନେ କରାଯାଉ ତୁମର ଆଉ କିଛି ଅଛି, ତୁମ ଲାଟିନ୍ ନେମ୍ ୟୁଜ୍ ହେଉଛି। ମନେ କରାଯାଉ ତୁମର କ'ଣ ସୋଡ଼ିୟମ୍। ସୋଡ଼ିୟମକୁ ଆମର କହୁଛେ ନାଟ୍ରିୟମ୍। ସେଟା ହେଲା ତାର ଲାଟିନ୍ ନେମ୍ ଏନ୍ ଏ। ସେଇଟା ଆମେ ତମେ କହିବ। ତାପରେ ଲାଟିନ୍ ନେମ୍ରେ ଆଉ ଗୋଟେ କ'ଣ ହୁଏ ନା, ତମର ଯେଉଁ ସଂକେତଟା ୟୁଜ୍ କରାଯାଏ, ସେଇଟା first letter capital letter, second ଲେଟରଟା ତୁମର ବେଳେବେଳେ ବି ଗୋଟେ ଫାର୍ଷ୍ଟ ଲେଟର ୟୁଜ୍ ହୁଏ, ବେଳେବେଳେ ତୁମର ଦୁଇଟା ଲେଟର ୟୁଜ୍ ହୁଏ, ନାଇଁ କି? ସେକେଣ୍ଡ ଲେଟରଟା ତୁମର ସ୍ମଲ୍ ଲେଟର ହେବ। ମନେ କରାଯାଉ helium, H L I U M ଆମେ ଲେଖିବା କଥା, ଆମେ ଲେଖିଦେବା ଏଚ୍ ଇ। ଏଚ୍ଟା ଲେଖିବ କ୍ୟାପିଟାଲ ଲେଟର, ଇଟା ଲେଖିବ ସ୍ମଲ୍ ଲେଟର। ବୁଝିଲ ନା? ମନେ କରାଯାଉ ତୁମର କ'ଣ ଗୋଟେ କ୍ୟାଲସିୟମ। କ୍ୟାଲସିୟମ କ'ଣ? ତମେ କହିବ କ୍ୟାଲସିୟମ ଖାଲି ସି ଲେଖିବ। ନାହିଁ, ତାକୁ ତୁମେ ପଢ଼ିବାକୁ ପଡ଼ିବ। କ୍ୟାଲସିୟମ ହେଲା ତୁମର